ଖୋଲା ପିରିୟଡ଼ରେ ଆମେ ଗୋଟିଏ ସୁନ୍ଦର କବିତା ପଢ଼ିଥିଲେ, ଯାହାର ନାମ ଥିଲା କଳା ମାଣିକରେ। ଆଜି ସେହିଭଳି ଆଉ ଗୋଟିଏ ସୁନ୍ଦର କବିତା ଆବୃତ୍ତି କରିବା, ଯାହାର ନାଁ ହେଉଛି ଛୋଟ ମୋର ଗାଁଟି। ଆଚ୍ଛା ପିଲାମାନେ, କବିତାର ନାଁ ଶୁଣିଲା ବେଳକୁ ନିଶ୍ଚିତ ଭାବରେ ଆମର ମନ ଭିତରେ ଯେମିତି ଆନନ୍ଦ ଭରିଯାଉଛି, କାହିଁକି ନା କବିତାଟି ହେଉଛି ଆମର ଜନ୍ମସ୍ଥାନକୁ ନେଇକି, ଜନ୍ମ ମାଟି ଏବଂ ଆମ ଗାଁକୁ ନେଇକି। ତେଣୁକରି କବିତା ଆବୃତ୍ତି ପୂର୍ବରୁ ପ୍ରଥମେ ଜାଣିନେବା କବି ପରିଚୟ ବିଷୟରେ, କବି କିଏ। ପିଲାମାନେ, ଏହି ସୁନ୍ଦର କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯିଏକି ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁନାମଧନ୍ୟ କବି। ସେ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ସେ କବିତା ଲେଖା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କବିତା ଥିଲା ବାଜି ରାଉତ, ଯେଉଁ ବାଜି ରାଉତ ପାଇଁ ସେ ସାରା ଓଡ଼ିଶାରେ ଜଣେ ପ୍ରସିଦ୍ଧ କବି ଭାବରେ ପରିଚିତ ହୋଇଥିଲେ। ଏବଂ ତତ୍ପରେ ଆଉ ଗୋଟିଏ ସୁନ୍ଦର କବିତା ସେ ଲେଖିଥିଲେ ପଲ୍ଲୀସ୍ତ୍ରୀ, ଯାହାକି ସେ ଗ୍ରାମ୍ୟ ଜୀବନକୁ ନେଇକି, ଗାଁର ସେ ସରଳ ଏବଂ ଗାଉଁଲି ଜୀବନକୁ ନେଇ ସେ ଅତି ସୁନ୍ଦର ଭାବରେ ଲେଖିଥିଲେ। ଏତ ବ୍ୟତୀତ ତାଙ୍କର ଅନେକ ଗୁଡ଼ିଏ ଅତି ସୁନ୍ଦର ଲେଖା ରହିଛି, କେବଳ କବିତା ନୁହେଁ, କବିତା ସହିତ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ବହୁତ ସୁନ୍ଦର କୃତି ତାଙ୍କର ରହିଛି। ସେହି କୃତି ଗୁଡ଼ିକ ମଧ୍ୟରେ ପାଣ୍ଡୁଲିପି, ସ୍ୱର୍ଗ, ପଲ୍ଲୀସ୍ତ୍ରୀ, ବାଜି ରାଉତ, ତତ୍ ସହିତ ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ ଓ ତଳର ଢେଉ ଉପନ୍ୟାସ, ମାଟି ଉପରେ ଆକାଶ, ଚିତ୍ର ଗ୍ରୀବ, ଏହିଭଳି ଅନେକ କୃତି ତାଙ୍କର ରହିଛି, ଯାହାକି ଓଡ଼ିଆ ସାହିତ୍ୟ ଜଗତକୁ ହୃଦିମନ୍ତ କରିଛି। ଆଜିର ଯେଉଁ କବିତାଟି ରହିଛି ତାଙ୍କର ଛୋଟ ମୋର ଗାଁଟି, ଅତି ସୁନ୍ଦର କବିତା, ଯାହାକି ଗ୍ରାମ୍ୟ ଜୀବନ, ଗାଁର ସରଳ କର୍ମଜୀବୀ ମଣିଷମାନଙ୍କୁ ନେଇକି ଏ କବିତାଟି, ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକି କବିଙ୍କୁ ଗୋଟିଏ ନୂଆ ପରିଚୟ ଦେଇଛି। ତେଣୁକରି ଆଜି କବି ବିଦେଶରେ ଯେତେବେଳେ ଥିଲେ ତାଙ୍କର ଗାଁ କଥା ମନେ ପଡ଼ିଛି ଏବଂ ସେ ନିଜର ଏହି ଗାଁ ବିଷୟରେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ତେବେ ପିଲାମାନେ, ଚାଲ ଆମେ ଏବେ ଆବୃତ୍ତି କରିବା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ପାଞ୍ଚଟି ମୋର ପଞ୍ଜରା କାଠି।
आलोचना करवा मत से पर्यटन विदाय दि जय हिंद।